तो गाइस चलो यही गछ पर चढ़ा सुजुना गछ सुजुना तोड़ा खाइबा देखा मजा के लगुच सरी मजा तो भल लगे किंतु एते ऊपर चढ़ी तोड़ाटा मजा अलग बुझिपाल। हाँ किए खाइच कमेंट कर। रेडी गाइस आमे चढ़ा चलो। चेष्टा करिबा चलो मार दो टिके आज खाई दे दादी की आज दादा तो पड़ी में कच्चरू चलो जी गरम लगे अबे चप्पल तो करते ठीक पड़ी जिया ए तो सीए की दी देखो चप्पल देखो ठीक है कोड़ी पके देवी उल्टी गया जल्दी पड़े आस एबे वो भात मनी नहीं तुम कैमेरा तुम धर मु चलली एडी अछि फोन लस्सी मैन बार मैन था ये लौच लस्सी मैन लस्सी फसी बनौ देखी पार्थिव नबगाई केतटा मु आनी नबगाई चारटा मारी पो तोर गोटे कौन मिसु मोर डबू 50 मारी पो जाबेडा चारटा नवा तू पळा पो नल जाबेडा खाइबो आ मोहडा रे खाइ काम देखिए ता मोहडा देखिए हरतुआ जा दुआ लोहडा मोहडा भाई चारटा लाइन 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 मु कइस दे बेली
ମାଗିଛି ଆନା ଭଲ ହେଇଛି ବେଶୀକା ନଡ଼ିଆ ଦେବୁ ହେଲା ନଡ଼ିଆରେ କିସମିସ ଟା ପୁଡ଼ି ବନ୍ଦ ନେ ସମ ସନ୍ଧିକା ଅନଉ ନାହିଁ ନା କିଛି ନାହିଁ ମେନ୍ ଲୋକ ଆଗ ଚିହ୍ନି ପାରୁଥିବେ କାନାର ମଦର ସେଇ ଖୁସି ଟିକେ ଲାଇକ୍ ହେଇଯାଉ ଟିକେ ଲାଇକ୍ କରିଦିଅ ଇଆଡ଼େ ଟିକେ ଲାଇକ୍ କରୁନ ଲାଇକ୍ କର ଏମିତି ଲାଇକ୍ କର ଏମିତି ଆରେ କୁହ ଲାଇକ୍ କର ଲାଇକ୍ କଲେ କାହ୍ନା ଦେଖିବ ଖୁସି ହେଇଯିବ ଲାଇକ୍ କର ଇଏ ବାବା ମେନ୍ ଲୋକ ତମେ ଜାଣିଲ ଲାଇକ୍ କର କି ନ କର ରେଡି ଯାଉ ଦେ ଭାଇ ଏଇ ତୁ ଆଗେ ଦେଲୁ ଲସି ଗୋଟେ ଦେଲୁ ଇଆଡ଼େ ଆଇ ଖାଇ ପିଇ ସାରନ୍ତୁ ତାର କଥାବାର୍ତ୍ତା କୁହ ଦେ ପାଟି ଚୁପ ହେଇଗଲାନି ଦେ କହିବା ମାରିବା ସଡ଼ା ଆମର ମେନ୍ ଜିନିଷ ପିଇଦବା ଭାଇ ଆମର ରେଡି କରି ଦଉଛନ୍ତି ରୁହ ମୁଁ ଦେଇକି ଆସେ ହେଲା ହଁ ତୁ ଉଠିଲୁ ଏଇ ନେ ସେ ସଡ଼ା ପିଇଦେନେ ଦେଖନ୍ତୁ ଲସି ଥୁଆ ସଡ଼ା ଥୁଆ ହେଇଛି ଲସି ବନଉଛି ସଫଳଟା ତ୍ୟାଗ କରିପାରୁନି ସଡ଼ାଟା ପିଏ ଜାଗାରେ 5 ଟଙ୍କା ଯୋଗୁଁ 15 ଟଙ୍କା ତ୍ୟାଗ କରୁଛି ଦେଖିପାରୁଥିବେ ସଫର ଲଭର ତ ଗାଇସ୍ ଦେଖିପାରୁଥିବେ କ'ଣ ପିନ୍ଧିଛି ମୁଁ ସଞ୍ଜବେଳେ ବାହାରିଥିଲି ଯିବାକୁ ବ୍ଲାଷ୍ଟ ଆଉ ବର୍ଷା ହେଲାନି ତ କ'ଣ କରିବା ବର୍ଷା ଛାଡ଼ୁ ଦେଖିବା ଆମେ ଯିବା ବର୍ଷା ତ ହେଉଛି ବର୍ଷା ଛାଡ଼ୁ ଦେଖିବା ଆମେ କ'ଣ କରିବା ଆଉ ରେଡ଼ି ହେଇକି ଯିବା ନହେଲେ କ'ଣ ଗୋଟେ କରିବା ଆଉ Dance with me.